ହାଇ ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ମୁଁ ଏବେ ଭାତ ବସେଇ ଦେଇକି ଆସିଲି ପୋଖରୀ ପାଖକୁ। ପୋଖରୀରେ ମାଛ ଧରା ହେଉଛି ଆମର, କାହିଁକି ନା ମୁଁ ଆଜି ମାର୍କେଟ ଯାଇନି ମାଛ ଆଣିବା ପାଇଁ, ତାଙ୍କର ସମୟ ହେଲାନି। ସେଥିପାଇଁ ପୋଖରୀରେ ମାଛ ଧରା ହେଉଛି। ଦେଖନ୍ତୁ କେତେ ବଡ଼ ମାଛ ଧରିଛନ୍ତି, ବହୁତ ବଡ଼ଟା ମାଛ ଧରିଛନ୍ତି ଦେଖନ୍ତୁ। ତ ମାଛ ଗୋଟେ ମାଛ ଆମେ ପୋଖରୀରେ ଛାଡ଼ିଦେଲୁ, ଆଉ ଗୋଟେ ଧରିଲୁ, କାହିଁକିନା ଦୁଇଟା ଖାଇହେବନି, ବହୁତ ବଡ଼ ହେଇଛି। ଦେଖନ୍ତୁ ମୋ ପୁଅ କେମିତିକା ମୁଁ ମାଛ ଧରିଛି, ସେ ଶାବଳରେ ମାଛକୁ କେମିତି ତା କାତି ଛଡ଼ଉଛି ଦେଖନ୍ତୁ, ତା ଆଇଁଷ ଉଠଉଛି ଦେଖନ୍ତୁ। ତ ମାଛ ଧରୁଛି, ମାଛଟା ଏଡ଼େ ବଡ଼ ହେଇଛି ଯାହାକି ମୁଁ ଧରି ବି ପାରୁନି, ବହୁତ ବଡ଼ଟା ହେଇଛି। ବହୁତ କଷ୍ଟ ହେଲା ମୋତେ ମାଛ କାଟିବା ପାଇଁ। କାଟିକି ଫାଇନାଲି ନେଇ ପଳେଇ ଆସିଲି। ସେ ହଳଦୀ ଲୁଣ ଗୋଳେଇକି ମାଛ ଭଜାରେ ମାନେ କିଛି ଭଜା କରିବା ପାଇଁ ଛାଡ଼ି ଦେଇଛି। ଆଉ କିଛି ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାନି, 2ଟା ବାଜିଲାନି, ଛୁଆମାନେ ଖାଇବା ପାଇଁ ଭୋକ ଲାଗିଲାନି। ତ ମୁଁ ଜଲ୍ଦି ରୋଷେଇ କରୁଛି ସାଙ୍ଗମାନେ। ମୁଁ ଆଜି ଝୋଳଟା ବନଉଛି, ଦେଖେଇ ପାରୁନି, କିନ୍ତୁ ବହୁତ ଭଲସେ ଝୋଳ ଗୋଟେ ବନେଇଥିଲି। ମାଛ ଝୋଳ ହେଇଛି, ଆଉ ଅନ୍ୟାନ୍ୟ ତରକାରୀ ମଧ୍ୟ ହେଇଛି। ତ ପିଲାମାନେ ଖାଉଛନ୍ତି ସାଙ୍ଗମାନେ। ମୋ ଭିଡ଼ିଓ ଦେଖିବା ପାଇଁ ସବୁଦିନ ଲାଇକ୍ କରନ୍ତୁ, କମେଣ୍ଟ